ସାଙ୍ଗମାନେ କାଲି ତ ସାବିତ୍ରୀ ମଜା ତ ସେଥିପାଇଁ ବ୍ଲାଉଜ ମୁଁ ସିଲେଇଛି ଯେତିକି କମ୍ପ୍ଲିଟ୍ ହେଇଛି ମୁଁ ଆପଣମାନଙ୍କୁ ସେୟାର କରି ଭିଡ଼ିଓ ତ ମୋତେ ବନେଇବା ପାଇଁ ଟାଇମ୍ ନଥିଲା ତ ଏବେ ଭିଡ଼ିଓ ବନେଇକି ମୁଁ ଷ୍ଟାର୍ଟ କରିଛି କେମିତି କ'ଣ ବ୍ଲାଉଜ ହେଇଛି ଆପଣମାନଙ୍କୁ ସେୟାର କରି ଦେଖନ୍ତୁ। ବେଶୀ ତ ମୋର ଲୁଗା ବ୍ଲାଉଜ ଆଉ ଶାଢ଼ୀ ବ୍ଲାଉଜ କମ୍ ଅଛି ଦେଖନ୍ତୁ ଆପଣମାନଙ୍କୁ ଦେଖଉଛି। ये लुगार ब्लाउज सब देखो ये साड़ी ब्लाउज ସାଙ୍ଗମାନେ ଆପଣମାନଙ୍କୁ ତ ବ୍ଲାଉଜ ସେୟାର କରି ଦେଖିଲେ କେତେ ସାରା ବ୍ଲାଉଜ ସବୁ ଆସିକି ନେବେ ସନ୍ଧ୍ୟାରେ ସବୁ ଖାଜା ବଟନ ବନେଇଲି ପୁଣି ଆଉ 3-4ଟା ବ୍ଲାଉଜ ରହିଯାଇଛି ତ 3-4ଟା ବ୍ଲାଉଜ 10ଟା ରାତି ବନେଇ ସିଲେଇ କମ୍ପ୍ଲିଟ୍ ହେଇଯିବ। ଏବେ ଖାଜା ବଟନ ସବୁ ଯାହା ବନେଇ ସବୁ ଗଣ୍ଠି କରି ରଖିଲି ଯାହା ତାର ଦେବି ପୁଣି ଆସିବି ନେକ୍ସଟ ଭିଡ଼ିଓ ରହିଲି ଯାହା